राज्य सरकारଙ୍କ ଆଖିକୁ ଦିଶୁନି ଚାଷୀ ସମସ୍ୟା। କରୋନା ସମୟରେ କାଳିଆ ଟଙ୍କା ଫେରସ୍ତ ନେଇ ଧମକ। ମହାମାରୀ ବେଳେ ଟଙ୍କା ଛାଡ଼ ନୁହେଁ ସ୍ଥଗିତ ରଖିଲେ ରାଜ୍ୟ ସରକାର। କାଳିଆ ଟଙ୍କାକୁ ନେଇ ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି କରୋନା କଷ୍ଟକୁ ଦେଖି ପିଏମ୍ କିସାନ ଯୋଜନାରେ ଚାଷୀଙ୍କୁ ଷଷ୍ଠ କିସ୍ତି ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ସହାୟତା ଦେବା ବଦଳରେ ଓଲଟା ଚାଷୀଙ୍କ ମୁଣ୍ଡ ବିନ୍ଧା ବଢ଼ାଇଛନ୍ତି। ନିର୍ବାଚନ ପୂର୍ବରୁ କାଳିଆ ଯୋଜନାରେ ସରକାର ଦେଇଥିବା 5,000 ଟଙ୍କା ଏବେ ପୁଣି ଫେରାଇ ନେବାକୁ ଚାଷୀଙ୍କୁ ଧମକ ଦେଉଛନ୍ତି। ବିଭିନ୍ନ ଆଡ଼ୁ ପ୍ରତିବାଦ ପରେ କରୋନା ପାଇଁ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ସରକାର। ନିର୍ବାଚନ ପୂର୍ବରୁ ଯୋଗ୍ୟ ଥିବା କାଳିଆ ହିତାଧିକାରୀ ବର୍ତ୍ତମାନ ଅଯୋଗ୍ୟ କେମିତି ହେଲେ ବୋଲି ପ୍ରଶ୍ନ କରିଛନ୍ତି ସେ। ପିଏମ୍ କିସାନ ଯୋଜନାରେ ଷଷ୍ଠ କିସ୍ତି ଦେବାକୁ କେନ୍ଦ୍ର ଘୋଷଣା କରିଥିବା ବେଳେ ରାଜ୍ୟ ସରକାର କାଳିଆ ଟଙ୍କା ଫେରାଇ ନେବାକୁ ଧମକ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ କଂଗ୍ରେସ କହିଛି ଚାଷୀଙ୍କ ଆକ୍ରୋଶକୁ ଦେଖି ଡରି ଯାଇଛନ୍ତି ସରକାର। ସ୍ଥଗିତ ନୁହେଁ, କାଳିଆ ଟଙ୍କା ଛାଡ଼ କରିବାକୁ ଦାବି କରିଛି କଂଗ୍ରେସ। ଚାଷୀ ଭାଇର ଆକ୍ରୋଶମୂଳକ ଆଭିମୁଖ୍ୟକୁ ଦେଖିକି ୟୁଟର୍ନ ନେଇ ପଇସା କଲେକ୍ସନ୍ ବନ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ସେ ସମୟରେ ତାଙ୍କର କୃଷି ମନ୍ତ୍ରୀ କହୁଥିଲେ ଯେ ଆମେ ଯେଉଁମାନଙ୍କୁ ବି କାଳିଆ ଯୋଜନାରେ ପଇସା ଦେଇଛୁ କୌଣସି ଲୋକ ଅଯୋଗ୍ୟ ନୁହନ୍ତି, ସମସ୍ତେ ଯୋଗ୍ୟ ହିତାଧିକାରୀ। ତେଣୁ ମୋର କହିବାର କଥା, ସେ ସମୟରେ ନିର୍ବାଚନ ପୂର୍ବରୁ ଯେଉଁ ଚାଷୀ ଭାଇମାନେ ଯୋଗ୍ୟ ଥିଲେ, ନବୀନ ବାବୁ ବିଜୁ ଜନତା ଦଳ ସରକାରରେ ଆସିଲା ପରେ ଭୋଟ ପାଇ ସାରିଲା ପରେ ଏ 3,41,000 ଲୋକ କିଭଳି ଭାବରେ ଅଯୋଗ୍ୟ ହେଲେ, ସେମାନଙ୍କୁ ମୋର କହିବାର କଥା, ଯେଉଁମାନେ ସିଲେକ୍ସନ୍ କରିଥିଲେ, ଯେଉଁମାନେ ଏମାନଙ୍କୁ ପଇସା ପଠାଇଛନ୍ତି ସ୍ୱତଃପ୍ରଭୁତ, ସେମାନଙ୍କ ଠାରୁ ହିଁ ରାଜ୍ୟ ସରକାର 2,550 କୋଟି ଟଙ୍କା ଭରପାଇ କରାଯାଉ। ଚାଷୀ ଭାଇଠାରୁ ପଇସା ଅସୁଲ କରିବାର କଥା ସରକାରର ମନରୁ ଛାଡ଼ିଦେଲେ ଠିକ୍ ହେବ ବୋଲି ମୁଁ ଅନୁଭବ କରୁଛି। କହୁନାହାନ୍ତି ସରକାର ଯେ ଆମେ ସେ ଋଣ, ସେ ଯେଉଁ ଚାଷୀମାନେ ହିତାଧିକାରୀ ଯେଉଁମାନେ ପାଇଛନ୍ତି ତାକୁ ଆମେ ଛାଡ଼ କଲୁ, କିମ୍ବା ଆମେ ଆଉ କ'ଣ ଯୋଜନା କରିବୁ? ଯେହେତୁ ରାଜ୍ୟ ସରକାର ଭୟଭୀତ ହୋଇଯାଇଛନ୍ତି, ଡରି ଯାଇଛନ୍ତି, ସେଇଥିପାଇଁ ତାଙ୍କର ମାନସିକତା ଦୁର୍ବଳ ହୋଇଯାଇଛି। ଗୋଟେ ସମୟରେ କହୁଛନ୍ତି ଆମେ ଆଦାୟ କରିବୁ, ଆଉ ଗୋଟେ ସମୟରେ କହୁଛନ୍ତି ସ୍ଥଗିତ କଲୁ। ଇଏ ଏକ ଦୁର୍ଭାଗ୍ୟଜନକ କଥା। କାଳିଆ ଟଙ୍କା ଫେରସ୍ତ ପ୍ରସଙ୍ଗରେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। କୌଣସି ରାଜନୈତିକ ଚାପ ନାହିଁ, ବର୍ତ୍ତମାନ ପରିସ୍ଥିତିରେ କୃଷକଙ୍କ ସ୍ଥିତିକୁ ଦେଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କୃଷକମାନେ ଅସୁବିଧାରେ ଅଛନ୍ତି, ସୁବିଧା ହେଲେ ଫେରାଇବେ, ସମ୍ପୂର୍ଣ୍ଣ ଛାଡ଼ କଥା ସରକାର ବିଚାର କରିବେ ବୋଲି କହିଛନ୍ତି ସେ। ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାହା ସମ୍ଭବ ହେବ ସେ କଥା ସରକାର ନିଶ୍ଚୟ କରିବେ ଚାଷୀମାନଙ୍କ ପାଇଁ। ସବୁବେଳେ ସରକାର ଚାଷୀମାନଙ୍କ ପାଖରେ ଅଛନ୍ତି, ଚାଷୀଙ୍କ ସୁଖ ଦୁଃଖରେ ଅଛନ୍ତି, ଚାଷୀଙ୍କ ପାଇଁ ଯାହା କରିବା କଥା ସରକାର ନିଶ୍ଚିତ ଭାବରେ। ଏବେ ପ୍ରଶ୍ନ ଉଠୁଛି ଚାଷୀଙ୍କୁ କେବେ ମିଳିବ କାଳିଆର ଦ୍ୱିତୀୟ କିସ୍ତି? ବର୍ତ୍ତମାନ ଟଙ୍କା ଆଦାୟ ସ୍ଥଗିତ ରଖିବା ନିଷ୍ପତ୍ତି ୟୁଟର୍ନ ନୁହେଁ ତ ଆଉ କ'ଣ? କାଳିଆ ଟଙ୍କା ଆଦାୟ ସ୍ଥଗିତ ନୁହେଁ, ଛାଡ଼ କରିବା ନେଇ ସରକାରଙ୍କ ଆଭିମୁଖ୍ୟ କ'ଣ? ଜବାବ ରଖିବେ କି କୃଷିମନ୍ତ୍ରୀ? ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।